ମଣିଷଙ୍କ ଲଙ୍ଗଳା ଚିତ୍ର ବୁଲିବ ମହାକାଶରେ, ଏଲିଅନ୍କୁ ଆକୃଷ୍ଟ କରିବ ପୁଙ୍ଗୁଳା ଦେହ, ଏଲିଅନ୍ଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ନାସାର ନୂଆ ଯୋଜନା। ମଣିଷ ମହାକାଶ ଦରାଣ୍ଡି ଚାଲିଛି, ପଠାଉଛି ମେସେଜ୍, ହେଲେ ଆଜି ଯାଏ ହୋଇପାରିନି ଏଲିଅନ୍ଙ୍କ ସହ ସମ୍ପର୍କ। ଏଥର ଏଲିଅନ୍କୁ ପୃଥିବୀ ଆଡ଼କୁ ଆକୃଷ୍ଟ କରିବା ପାଇଁ ଛଡ଼ା ହେବ ମଣିଷଙ୍କ ନଗ୍ନ ଚିତ୍ର। ଏହି ନୂଆ ଯୋଜନା ପ୍ରସ୍ତୁତ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଉଲଗ୍ନ ମହିଳା ଏବଂ ପୁରୁଷଙ୍କ ଚିତ୍ର ରହିବ ଏଲିଅନ୍ଙ୍କ ପାଇଁ ପୃଥିବୀରୁ ଯାଉଥିବା ବାର୍ତ୍ତାରେ। କଥାଟା ଅବାଗିଆ ସତ, କିନ୍ତୁ କୌଣସି ସତ ମଣିଷଙ୍କ ନ୍ୟୁଡ୍ ଫଟୋ ପହଞ୍ଚିବନି ଏଲିଅନ୍ଙ୍କ ପାଖରେ। ମେସେଜ୍ରେ ରହିବ ଗାଣିତିଙ୍କ ବାଇନେରୀ କୋଡ଼୍ରେ ପ୍ରସ୍ତୁତ ନଗ୍ନ ପୁରୁଷ ମହିଳାଙ୍କ ରେଖାଚିତ୍ର। ଏହି ଚିତ୍ର ମହାକାଶକୁ ପଠାଯାଉଥିବା ବାର୍ତ୍ତାର ଗୋଟିଏ ଅଂଶ ମାତ୍ର। ଏଲିଅନ୍ଙ୍କ ପାଇଁ ପଠାଯାଉଥିବା ସନ୍ଦେଶରେ କିଛି ସାଧାରଣ ଗାଣିତିକ ପ୍ରଶ୍ନ ଓ ପଦାର୍ଥ ବିଜ୍ଞାନ ନିୟମ ବି ରହିବ। ଆମ ଡିଏନ୍ଏର ବାୟୋକେମିକାଲ ସଂରଚନା, ସୌରମଣ୍ଡଳ ସମ୍ବନ୍ଧୀୟ ତଥ୍ୟ, ପୃଥିବୀ ବିଷୟରେ ମୌଳିକ ତଥ୍ୟ ମଧ୍ୟ ଏହି ବାଇନାରୀ କୋଡ଼୍ ବାର୍ତ୍ତାର ଅଂଶ। ଆଗରୁ ମଧ୍ୟ ଏଲିଅନ୍ଙ୍କ ପାଖକୁ ପଠାଯାଇଛି ଲଙ୍ଗଳା ମଣିଷଙ୍କ ଚିତ୍ର। 1972ରେ ନାସା ଦ୍ୱାରା ସୌରମଣ୍ଡଳ ବାହାରକୁ ଛଡ଼ାଯାଇଥିବା ପାୟୋନିୟର 10 ମହାକାଶ ଯାନରେ ଥିଲା ଏକ ଚିତ୍ରାଙ୍କିତ ସୁନାର ପାତ। ଏଥିରେ ନଗ୍ନ ପୁରୁଷ ମହିଳାଙ୍କ ଚିତ୍ର ସହ ଆକାଶ ଗଙ୍ଗାରେ ପୃଥିବୀର ଠିକଣା ପ୍ରଦାନ କରାଯାଇଥିଲା। ପାୟୋନିୟର 10 ସୌରମଣ୍ଡଳ ବାହାରକୁ ଯାଇସାରିଲାଣି, ହେଲେ ଏହି ଚିତ୍ରକୁ ଦେଖି କୌଣସି ଏଲିଅନ୍ ବର୍ତ୍ତମାନ ଯାଏ ଆମ ସହ ସମ୍ପର୍କ କରିନାହାନ୍ତି। ପୁଣି ଥରେ ଆରମ୍ଭ ହୋଇଛି ଏଲିଅନ୍କୁ ମେସେଜ୍ ପଠାଇବା ଯୋଜନା। ଏଥର ବାର୍ତ୍ତା ପ୍ରସ୍ତୁତ କରିଛନ୍ତି ନାସାର ଜେଟ୍ ପ୍ରପଲ୍ସନ୍ ଲାବ୍ରୋଟୋରୀରେ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଜୋନଥନ୍ ଜିଆଙ୍ଗ ଏବଂ ତାଙ୍କ ସହକର୍ମୀମାନେ। ଏ ବାର୍ତ୍ତାକୁ କୌଣସି ବିରାଟ ରେଡିଓ ଟେଲିସ୍କୋପ୍ ଦ୍ୱାରା ମହାକାଶକୁ ପଠାଯିବା ଯୋଜନା ହୋଇଛି। ଏଲିଅନ୍ ମଣିଷ ଲଙ୍ଗଳା ଚିତ୍ର ଦେଖି ପୃଥିବୀ ଆଡ଼କୁ ଆକୃଷ୍ଟ ହେଉଛନ୍ତି କି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।